ପଲିଥିନ୍ ତଳେ ବାର୍ଦ୍ଧକ୍ୟ, ଚୂଡ଼ାମଣିଙ୍କ ପାଇଁ ନାହିଁ ସରକାରୀ ଯୋଜନା, ଭାଗ୍ୟକୁ ଆଦରି ଭଙ୍ଗାଘରେ ବିତୁଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁର ଗାଁର ଚୂଡ଼ାମଣି ମାରାଣ୍ଡି ବୟସ 70ରେ ଉର୍ଦ୍ଧ ଛୁଇଁଲାଣି। ଭଙ୍ଗା ଚାଳିଆ ଘର ଉପରେ ପଲିଥିନ୍ ଖଣ୍ଡେ, ମାଟି କାନ୍ଥ ଭୁଶୁଡ଼ି ପଡ଼ିଲାଣି, ଉପରେ ଚାଳ କଣା ହୋଇଯାଇଥିବା ବେଳେ ସୂର୍ଯ୍ୟ କିରଣ ପଡ଼ୁଛି ତ ବର୍ଷା ଦିନେ ପାଣି ଗଳୁଛି। ଛେଳିକି ଗାଈ ଗୁହାଳ ଭଳି ଦିଶୁଥିବା ଏହି ଅନ୍ଧାର ଘରେ ବିତୁଛି ବୃଦ୍ଧାଙ୍କ ଜୀବନ। ସାହାରା ବୋଲି କେହି ନଥିବା ବେଳେ ଅଧା ସମୟ ଭୋକ ଉପାସରେ, ସରପଞ୍ଚଙ୍କଠୁ ଆରମ୍ଭ କରି ପିଇଓଙ୍କ ଯାଏ କାହା କାହାକୁ ନଗୁହାରି କରିଛନ୍ତି। ହେଲେ ଘର ମିଳିବା ତ ଦୂରର କଥା, ଆବାସ ଲିଷ୍ଟରେ ଆଜି ଯାଏ ନାଁ ବି ଉଠିଲାନି। 70 ବର୍ଷ ହେଇଗଲାଣି ଘର ନାହିଁ। କହିଛ କାହାକୁ, ସରପଞ୍ଚକୁ କି ୱାର୍ଡ ମେମ୍ବରକୁ? ଆଉ ସେମାନେ ଆସିନି, ପଚାରିନି, ସେନା ମୁଁ କହିମି। ଆଉ ତମର ଆଉ କିଏ କିଏ ଅଛନ୍ତି? ଆଉ କେହି ନାହାନ୍ତି। କେହି ନାହାନ୍ତି? ଏକା ରହୁଛ? ହଁ। କେମିତି ଚଳୁଛ? ଆଉ ସେଇରକମ ଇଏ କରିକି, ସରକାରୀ ଚାଉଳ ମୁଁ ପାଉଛୁ, ସେଇ ଚାଉଳ ଭତ୍ତା। ମୋତେ ଘର ଗୋଟିଏ ତିଆରି କରିଦିଅ, ଆଉ ମୋର ତ ଛୁଆ ନାହିଁ କି ପିଲା ନାହିଁ, ଆଉ ମୁଁ ଏକା ରହିମି, ଆଉ ଯାହା ହବ ହବ। ତା ତ ଚାଷ ନାହିଁ କି ବାସ ନାହିଁ, ଆଉ ସିଏ ମାନେ ଯାହା ନିଏ ଭତ୍ତା ଚାଉଳ ପାଉଛୁ, ସେଇଟାରେ ଯାହା ଚଳୁଛୁ। ଘର ଝୁରି ତଳେ ରହୁଛୁ, ପାଠଶାଳ ରହିଛି, ମାନେ ଜଡ଼ିତରେ ରହୁଛୁ, ତାର ଘର ନାହିଁ। ଇଏରେ ତମ୍ବୁରେ ରହୁଛୁ, ନା କେଦିନ ବର୍ଷା ହବ, କେଦିନ ପବନ ହବ, ସେ ଉଡ଼ି ନବ, ତାହେଲେ ସେ ବର୍ଷାରୁ ସିଟି। ସେହିଭଳି ସେହି ଗାଁର ଆଉ ଜଣେ ଅସହାୟ ବିଧବା ମହିଳା ପଦ୍ମାବତୀ ମାରାଣ୍ଡି, ନିଜର ଘର ନଥିବା ବେଳେ ପରପିଣ୍ଡାରେ ବିତୁଛି ଜୀବନ। ସେଇଠି ଶୋଇବା, ସେଇଠି ଖାଇବା, ସବୁକିଛି କରିଥାନ୍ତି ପଦ୍ମାବତୀ। ଜାଗାଟି ପାଇଁ ତହସିଲ ଅଧିକାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି ସେ, ହେଲେ ଆଜି ପର୍ଯ୍ୟନ୍ତ ମିଳିପାରୁ ନାହିଁ ସରକାରୀ ଯୋଜନାରେ ଜାଗା ଖଣ୍ଡିଏ। ଅନ୍ୟପଟେ ବଡ଼ସାହେବ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ଦୁଇ ମହିଳାଙ୍କୁ ଖୁବ୍ ଶୀଘ୍ର ଜାଗା ଘର ଯୋଗାଇ ଦେବାକୁ ସେ ପ୍ରତିକ୍ରିୟା ଦେଇଛନ୍ତି। ଲୋକ ଘର ରହିଛି, କେତେ ବର୍ଷ ହେଲା ଏମିତି ରହିଲ? 10 ବର୍ଷ। ଘର ନାହିଁ କି ଜାଗା ନାହିଁ? ଘର ନାହିଁ, ଜାଗା ନାହିଁ। ଏ ବାବଦରେ ସରପଞ୍ଚକୁ କି କାହାକୁ କହିଥିଲ? କୁହାହେଇଥିଲା, ସେମାନେ ତ କିଛି ଚାହୁଁନି, ଆଉ ଘର ଜାଗା ଗୋଟେ ପାଇମି, ଘର ଟିକେ ପାଇମି। ଆଉ ନା, ଏ ବିଷୟରେ ପ୍ରଥମେ ଆପଣମାନଙ୍କ ପାଖରୁ ଏବେ ଖବର ମୁଁ ପାଉଛି, ସେମାନଙ୍କ ନାଁ ଚୂଡ଼ାମଣି ମାରାଣ୍ଡି, ଆଉ ଜଣେ ହେଉଛନ୍ତି ପଦ୍ମାବତୀ ମାରାଣ୍ଡି। ସେମାନଙ୍କ ବିଷୟରେ ମୁଁ ତଥ୍ୟ ସଂଗ୍ରହ କରିନେବି ଆଜି, ଏବଂ ସେମାନେ ଯଦି ଯୋଗ୍ୟ ହେଇଥିବେ ପାଇବା ପାଇଁ, ସେମାନଙ୍କୁ ଶୀଘ୍ର ତୁରନ୍ତ ବ୍ୟବସ୍ଥା କରି ସରକାରଙ୍କ ତରଫରୁ ଗୋଟେ ଯୋଗାଇ ଦିଆଯିବାର ବ୍ୟବସ୍ଥା ନିଶ୍ଚୟ କରିବି। ଆଉ ଏ କଥା ମୋ ନଲେଜକୁ ଏବେ ଆସିଲା, ତେଣୁ ଏହା ପାଇଁ ପଦକ୍ଷେପ ନିଶ୍ଚୟ ନିଆଯିବ। କାହା ମୁଣ୍ଡକୁ ଖଣ୍ଡିଆ ଚାଳ ଅଛି ତ ଆଉ କାହା ମୁଣ୍ଡରେ ସେତକ ବି ନାହିଁ। ଏଭଳି ଚାଲିଛି ରାଜ୍ୟରେ ସରକାରୀ ଯୋଜନାର ସଫଳ ରୂପାୟନ। ଚୂଡ଼ାମଣି ଓ ପଦ୍ମାବତୀଙ୍କୁ ଦେଖିଲେ ସରକାରୀ ପ୍ରତିଶ୍ରୁତି ଦିବାସ୍ୱପ୍ନ ଭଳି ମନେ ହୁଏ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମନୋରଞ୍ଜନ ବେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।